କରୋନା ମହାମାରୀ ଯୋଗୁଁ ଏବେ ଚିନ୍ତାରେ ଅଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳର ଶହ ଶହ ମାଟି କାରିଗର। ବିବାହ, ମେଳା, ମହୋତ୍ସବ ବନ୍ଦ ଯୋଗୁଁ କାରିଗରମାନଙ୍କର ମାଟି ତିଆରି ସାମଗ୍ରୀ ଏବେ ବିକ୍ରି ହୋଇପାରୁନାହିଁ। ଯାହାଫଳରେ ଏବେ ଜୀବିକା ହରାଇଛନ୍ତି କଣ୍ଟାମାଲ ଅଞ୍ଚଳର ଏହି କୁମ୍ଭାର ପରିବାରର ମାଟି କାରିଗରମାନେ। ଆଗାମୀ 23 ତାରିଖରେ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଆସୁଥିବାରୁ କାରିଗରମାନେ ଏବେ ସେମାନଙ୍କର ମାଟି ତିଆରି ସାମଗ୍ରୀ ଯଥା ହାଣ୍ଡି, ପାତିଲି ଏବଂ ମାଟିରେ ବିଭିନ୍ନ ତିଆରି ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ତେବେ କରୋନା କଟକଣା ଯୋଗୁଁ ଏ ବର୍ଷ ସେମାନଙ୍କର ମାଟି ସାମଗ୍ରୀ ବିକ୍ରି ହେବ କି ନାହିଁ, ସେ ନେଇ ଏବେ ଆଶା ଓ ଆଶଙ୍କାରେ ଅଛନ୍ତି ଏହି ମାଟି କାରିଗର।